ଜୟଗୁରୁ ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଯେ ସମସ୍ତ ଲାଇଫ୍ରେ କିଛି ନା କିଛି କମି ଥାଏ, କିନ୍ତୁ ତାକୁ ହିଁ ଆମେ ନେଇକି ଚାଲିବା। ମନ ଦୁଃଖ କଲେ କିଛି ଲାଭ ନାହିଁ। ସମସ୍ତ ଲାଇଫ୍ଟା ପରଫେକ୍ଟ ଥାଏନି, କିଛି ନା କିଛି ସମସ୍ତ କମି ଥାଏ। ସେ କମିଟାକୁ ନେଇକି ଆମେ ଚାଲିବାକୁ ପଡ଼ିବ ଆଉ ଚେଷ୍ଟା କରୁ ସେ କମିଟାକୁ କେମିତି ଆମେ ପୁରା କରିପାରିବା। ତ ମୋର ଆଜି ରୋଷେଇ ରହିଛି ମାନେ ଆଳୁ ତରକାରୀ ଟିକେ ପକାଇଦେଲି ବନ୍ଧାକୋବି ପକୋଡ଼ି। ପକାଇ ସାରିଲା ପରେ ଏଠି ଆସିଲା ଶିମ୍ବ ଭଜା। ଯେହେତୁ ମାର୍କେଟରେ ଫ୍ରେଶ୍ ଶିମ୍ବ ଆସିଥିଲା, ତାକୁ ଶିମ୍ବଟାକୁ ବହୁତ ପ୍ରକାର କରିବ ପରେ ଏମିତି କଲେ ଭଲ ଲାଗେ। ତ ଲୁଣ ହଳଦୀ ଟିକେ ପକାଇଦେବେ, ଟିକେ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ସିଝିଯିବ, ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଥିବି ଛେଞ୍ଚିକି, ବଢ଼ିଆ ଲାଗେ ଖାଇବାକୁ। ଯେହେତୁ ମୁଁ ଏବେ ଭୋରୁ ଉଠୁଛି ଗାଧା ପାଧା କରୁଛି ତ ଥଣ୍ଡା ହେଇଯାଉଛି। ମାନେ ମୋର ଉଲ୍ଟା, ମୁଁ ଯଦି ଗରମ ପାଣିରେ ଗାଧେଇବି ନା ତ ମୋତେ ଥଣ୍ଡା ହେଇଯାଏ। ତ ଯାହା ବି ହଉ ସେ ଥଣ୍ଡା ହଉ ଯାହା ହଉ ଆମକୁ ତ କାମ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ତ ଦେଖନ୍ତୁ ମୋର ଶିମ୍ବ ଭଜାଟା ହେଇଗଲା। ଯେହେତୁ ଆମେ ପିଆଜ ରସୁଣ ଖାଉନୁ ତ ମୋ ଘରେ ସବୁଦିନ ନିରାମିଷ ହୁଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତାର ଏଠି ପକାଇଥିଲେ ସୋରିଷ, ତା ସହିତ କଞ୍ଚା ଲଙ୍କା, ତା ସହିତ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ବଡ଼ି ପକାଇଦେଲି। ତା ଶାଗଟା ବହୁତ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେଲି। ଦେଲେ କ'ଣ ହୁଏ ନା ଛୁଙ୍କଟା ଯାଏନି, ଏକଦମ ଘୋଡ଼େଇ ରହ। ମୋ ଜେଜେମାତା କହୁଥିଲେ ନା ଶାଗ ଛୁଙ୍କ ଦେବୁ ନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବୁ, ଦେଲେ ଯେଉଁ ଛୁଙ୍କଟା ନା ଶାଗ ଭିତରେ ରହିଯିବ, ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ ମୋର ଶାଗ ବଡ଼ି ହେଇଗଲା। ତାପରେ ହେଲା ମୋର ଭାତ ସବୁଦିନ ମୁଁ ମାଟି ହାଣ୍ଡିରେ କରେ। ତ ଦେଖନ୍ତୁ ମୋର ଭାତ କରୁଛି, ମୁଁ ପାଣି ଏମିତିକା ଦିଏ ନା ମୋର ଭାତ ହେଇଯିବ, ପାଣି ଶୁଖିଯିବ କିନ୍ତୁ ନୁହଁ ଭାତ ପେଜୁଆ ହେବ, ବିଲକୁଲ ବି ହେବନି, ଏକଦମ ଝୁରଝୁରିଆ ଭାତ ହେବ। ବାସ୍ ମେଜରମେଣ୍ଟ ଥରେ ଶିଖିଲେ ନା କିଛି ଅସୁବିଧା ହେବ। ତ ଦେଖନ୍ତୁ ମୋର ଖାଇବାର କମ୍ବିନେସନ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଥାଏ, ଦେଖିକି କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ତ ଏଠି ଦେଖନ୍ତୁ ମୋର ହେଇଗଲା ସବୁଦିନ ସମ୍ପୂର୍ଣ୍ଣ ସାଧା ନିରାମିଷ ଖାଇକି ଆମ ମନଟା ବି ସତ କଥା ଏକଦମ ସୁନ୍ଦର। ମୋତେ କାହା ଉପରେ ରାଗ ଆସେନି। ଥରେ ମୋ ଭାଇ କହୁଥିଲା ତୁମେ ଏତେ ନିରାମିଷ ଖାଉଛ ନା ସେଇଥିଲାଗି ତୁମେ କାହା ଉପରେ ରାଗି ପାରୁନ କି କ'ଣ କଲେ, କାହିଁକିନା ଆମକୁ ସତ କଥା ମାନେ ମୋ ନିଜ କଥା କହିଦେଉଛି। ବହୁତ ଲୋକ ଆସନ୍ତି ଆମକୁ ଠକି ଦିଅନ୍ତି, ଭୁଆଁ ବୋଲି ପଳାନ୍ତି, କିନ୍ତୁ ଆମ ଯେମିତି ଖାଇବା ସେମିତି ମନ। ତ ସାଧା ଖାଇକି ମନ ବି ଏକଦମ ସାଧା ହେଇଗଲାଣି। ତ ରହିଲି, ଯଦି ମୋର ଭିଡ଼ିଓଟା ଭଲ ଲାଗେ